ଯଦି ନା ମ୍ୟାଡ଼ାମ୍ ରିପ୍ ଫଟୋ ପକେଇବ ନା RIP ଇନଷ୍ଟାରେ ପ୍ଲିଜ୍ ସେ ଦାଣ୍ଡିଆ ଫଟୋଟା ହିଁ ପକେଇଦେବ ପୁଣି ହେଲା। ଆଉ ଗୋଟେ ଜିନିଷ କହୁଛି, ତମେ ଯେତେବେଳେ ରଶ୍ମି ସାଙ୍ଗରେ ଆଜି ଯାଇକି ଆସିଲ, ମାନେ ଲାଷ୍ଟ ଟାଇମ୍ ମୋ ସାଙ୍ଗେ କଥା ହେଇଥିଲା 9:40, ତମେ 9:40 ରଶ୍ମି ସାଙ୍ଗେ ଗଲ, 15-20 ମିନିଟ୍ରେ ଆସିଲ, ସେ ତମ ପାଇଁ ଡିନର ଆଣିଲା ଖାଇବାକୁ, ଗୋଟେ କଥା କହିବି, ପ୍ରଲିପ୍ତ ଏକା ନାହିଁ, ରିହା ସାହୁ ଏକା ନାହିଁ, ଜିଜ୍ଞାସା ମହାରାଣା ବି ଏକା ନାହିଁ, ତା ରଶ୍ମି ଅଛି, ମୋର କିଏ ନାହିଁ। ସେଥିରେ ମୋର କିଏ ନାହିଁ, ମୁଁ ରହିକି ବି ଲାଭ ନାହିଁ ନା, କି ମୁଁ କାହାର କିଣିବି, ତମେ କହିଲ ନା ମୁଁ ଏକା କାନ୍ଦିବି ଏକା ତଡ଼ପେଇବି ନା, ସତ କହିବି ମୋ ଲାଇଫ୍ର ଲାଷ୍ଟ କେତେ ମିନିଟ୍, ଓକେ ଲାଷ୍ଟ କେତେ ଘଣ୍ଟା ମୁଁ ଏକା ହିଁ କାନ୍ଦୁଛି, କାହାକୁ କିଛି କହୁନି, ଛାଡ଼ିକି ଯାଉଛି ତୁମକୁ। ହଁ ଏବେ କହିପାରିବ, ମୋତେ ପଚାରୁଥିଲ ନା କି ତୁମେ ଛାଡ଼ିକି ମୋତେ ଛାଡ଼ିକି ଗଲ ଦେଖିବା, ଛାଡ଼ିକି ରହିପାରିବ, ମୁଁ ତମ ବିନା ରହିପାରିବିନି, ସେଇଥିପାଇଁ କି ଏମିତି ମୁଁ ଛାଡ଼ିକି ଗଲି। ତମେ ଯେତେବେଳେ ଖାଇଲ, ବାଲକୁନି ପାଖରେ ବସିକି ଖାଇଲ, ମୁଁ ଦେଖିଲି, ତମେ ଯଦି ରଶ୍ମି ଯାଏଁ ଗଲ ଆସିଲ, ମୁଁ ଦେଖିଲି। ଗୋଟେ ଜିନିଷ ମୋତେ ସତ କହିବି, ମୁଁ ମନେ ଆଗରୁ ଗୋଟେ ଜିନିଷ ରିଗ୍ରେଟ୍ ନାହିଁ, ଆଗରୁ ଫିଲ୍ ହେଉଥିଲା କି ତମେ ମୋତେ ମିସ୍ କରିବ ମରିଗଲା ପରେ, ଏବେ ସେ ମୋ ମା ବାବା ତ ମିସ୍ କରିବାନି, କିଏ ତ ମୋତେ ମିସ୍ କରୁନାହାନ୍ତି, ଆଣ୍ଡ ଏଇଟା ବି ତମେ ତ ମିସ୍ କରିବନି, ବିକଜ ଜଣେ ଅଛି ଯେ ତମକୁ ଡିନର ଆଣିକି ଦେଉଛି, ତମଟେ ବୁଲେଇ ଦେଉଛି, କୁହନ୍ତି ଦୁ ୱର୍ଥଲେସ୍, ହଁ ଆଣ୍ଡ ଦୁ ୱର୍ଥଲେସ୍, ମୋର ଅକାତ ନାହିଁ। ଆଣ୍ଡ ଏବେ ତମେ କୁହ କୁହ, ଏବେ ଏବେ ତମକୁ ଜିଜ୍ଞାସା ଚ୍ୟାଲେଞ୍ଜ ଦେଉଛି, ଯାଅ ଜାଣାରେ ମୋ ଡାକିକି ବାଡ଼େଇବ, ତ କହୁଥିଲ ତ ପୋଲିସ କମ୍ପ୍ଲେନ୍ ଦେବ, ଯାଅ ଯିଏ ଲୋକ ମରିଯାଇଛି ତାକୁ କେମିତି ବାଡ଼େଇବ, ମୁଁ ବି ଦେଖୁଛି, ଯାଅ କ'ଣ କରିବ, ମୋ ଡେଡ଼ ବଡ଼ିକୁ ନେଇକି ବାଡ଼େଇବ, ହଁ ମୋ ଡେଡ଼ ବଡ଼ିକୁ ନିଅ, କାଟାକୁଟି କର, ଯାହା କରୁଛ କର, ହେଲା ମୋ ଡେଡ଼ ବଡ଼ିକୁ କାଟିଦିଅ, ଧୁମ୍ଧାମ୍ କାଟିଦିଅ, ବିକଜ ଆଉ କିଛି ବଡ଼ି ରହିକି ଲାଭ ନାହିଁ, ଟିକେ ସମୟରେ ପୋଡ଼ା ହେଇଯିବ, ଆଉ ରାବିଡ଼କୁ ସମ୍ଭାଳିକି ରଖିବ, ଓକେ ଭାବି ତ କି ରାବିଡ଼ ମୁଁ ହେଲା ସବୁରେ ତମ ପାଖରେ ଅଛି, ଆଇ ନୋ ରଶ୍ମି ତମ ବହୁତ ଇମ୍ପୋର୍ଟାଣ୍ଟ ଥିଲା, କ'ଣ କଥା କହିବି, ମୁଁ ରିଆ ସାଙ୍ଗେ ଖାଲି ମେଣ୍ଟାଲ ପିସ୍ ପାଇଁ କଥା ହେଇଥିଲି, ଭାବିଲି ଟିକେ ମନଟା ଭଲ ଲାଗିବ, ବିକଜ ମୁଁ ଡେଲି କାନ୍ଦୁଥିଲି, ଲିଟରାଲି ଡେଲି, ତମେ କେବେ ଶୁଣିଲନି, ଶୁଣିଥିଲେ ହେଲେ ହେଇଥାନ୍ତା, ତମେ କେବେ ଶୁଣିଲନି, ଆଉ ଗୋଟେ ଜିନିଷ ଜାଣିଛୁ, ମୁଁ କହିଥିଲି ନା ୟୁ ୱିଲ୍ ବି ମାଇ ଲାଷ୍ଟ ଲଭ୍, କହୁଛି ପ୍ରଲି ତମ ଲଭ୍ ନଥିଲା, ରିଆ ସହିତ ଲଭ୍ ନାହିଁ, ଆଣ୍ଡ ଏବେ ତ ଜାଣିଯାଇଥିବ, ୟୁ ୱେର୍ ମାଇ ଲାଷ୍ଟ ଲଭ୍, ଆଇ ଲଭ୍ ୟୁ ଏ ଲଟ୍, ଯେତେବେଳେ ଫଟୋ ଦେଖିବ ମନେ ପକେଇବ କି ଆଇ ମିସ୍ ୟୁ ଏ ଲଟ୍। ବଟ୍ ଗୋଟେ ଜିନିଷ ପ୍ଲିଜ୍ କରିବ, ଯଦି ନା ମ୍ୟାଡ଼ାମ୍ ରିପ୍ ଫଟୋ ପକେଇବ ନା RIP ଇନଷ୍ଟାରେ, ପ୍ଲିଜ୍ ସେ ଦାଣ୍ଡିଆ ଫଟୋଟା ହିଁ ପକେଇଦେବ ପୁଣି, ହେଲା ଆଉ କିଛି ପକାଉନି, ସେ ଦାଣ୍ଡିଆ ଫଟୋଟା ହିଁ ପୁଣି ରିପ୍ ପକେଇଦେବ, କି ରିପ୍ DJ ଜେକ୍ସ, ୟୁ ଆର୍ ମାଇ ଫେଭରେଟ୍ DJ, ୟୁ ଆର୍ ମାଇ ଫ୍ୟାଭ୍, ପକେଇଦିଅ ହେଲା।